ମହାନ ମହାନ ନେତ୍ରୀ ଅଛନ୍ତି ଯେଉଁମାନେ ଏଠୁ ମଧ୍ୟ ତାଙ୍କ ଡିଜାଇନର ପଠେଇକି ତାଙ୍କର ଶାଢ଼ୀ ହେଠି ବୁଣୁଛନ୍ତି, ଏବଂ ଆପଣ ଦେଖିଥିବେ ପାର୍ଲିଆମେଣ୍ଟରେ ମଧ୍ୟ ଗୋପାଳପୁର ଶାଢ଼ୀ ଲୋକ ପିନ୍ଧିକି ଭାଷଣ ମଧ୍ୟ ଦେଉଛନ୍ତି ବହୁତ ଶାନ୍ତି। ଯେଉଁ ଭାଇମାନେ ତାଙ୍କ ଜିନିଷକୁ ନେଇ ବେପାର କରୁଛନ୍ତି ସେମାନଙ୍କ ଲମ୍ବା ଗାଡ଼ି, କିନ୍ତୁ ମାଆ ରହୁଛି ଚିରା ଶାଢ଼ୀ। ନା ଆମର ଶିଳ୍ପୀ ବୁଣାକାରମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଅଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଗୁଡ଼ାଏ ଅଫିସ୍ ଅଛି, ଅଫିସରମାନେ ଅଧିକାରୀମାନେ ଅଛନ୍ତି। କିନ୍ତୁ ଆପଣ ଏଠି ଦେଖନ୍ତୁ, ଖାଲି ଗୋଟିଏ ଉଦାହରଣ ଆପଣ ଦେବି ଯେ ଏଠି ଗୋପାଳପୁର ଟସର ଲୁଗା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏଇଠୁ ମଧ୍ୟ ମାନେ ବହୁତ ମହାନ ମହାନ ନେତ୍ରୀ ଅଛନ୍ତି ଯେଉଁମାନେ ଏଠୁ ମଧ୍ୟ ତାଙ୍କ ଡିଜାଇନର ପଠେଇକି ତାଙ୍କର ଶାଢ଼ୀ ହେଠି ବୁଣୁଛନ୍ତି, ଏବଂ ଆପଣ ଦେଖିଥିବେ ପାର୍ଲିଆମେଣ୍ଟରେ ମଧ୍ୟ ଗୋପାଳପୁର ଶାଢ଼ୀ ଲୋକ ପିନ୍ଧିକି ଭାଷଣ ମଧ୍ୟ ଦେଉଛନ୍ତି, ବହୁତ ସାଂସଦ ଅଛନ୍ତି, ମାନନୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ଏଠୁ ମଧ୍ୟ ଶାଢ଼ୀ ଯାଉଛି। କିନ୍ତୁ ଆପଣ ଦେଖନ୍ତୁ ଏଠି ଯେତେ ଭାଇ ମୋର ବସିଛନ୍ତି ବା ମାଆମାନେ ବସିଛନ୍ତି, କାହା ପାଖରେ ପାଟ ଶାଢ଼ୀ ଖଣ୍ଡେ ଅଛି? କେହି ଖଣ୍ଡେ ପାଟ ଶାଢ଼ୀ ପିନ୍ଧିଛନ୍ତି? କିନ୍ତୁ ଯେଉଁ ଭାଇମାନେ ତାଙ୍କ ଜିନିଷକୁ ନେଇ ବେପାର କରୁଛନ୍ତି ସେମାନଙ୍କ ଲମ୍ବା ଗାଡ଼ି, କିନ୍ତୁ ମାଆ ରହୁଛି ଚିରା ଶାଢ଼ୀ। ମାନେ ଏଇଟା ହେଉଛି ସବୁଟା ବଡ଼ ଦୁଃଖ। ତ ଏ ଯୋଜନାଟା ହେଉଛି ଯେଉଁମାନେ ଯୋଜନା ପାଇଁ କାର୍ଯ୍ୟକାରୀ କରିବେ ସେମାନଙ୍କ ଲକ୍ଷାଧିକ ଦରମା, କାହାର ଦରମା 60-70 ହଜାର ଟଙ୍କା କମ୍ ନାହିଁ। କିନ୍ତୁ ଏଠି ତ କୌଣସି ଭାଇ 200-300 ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି, ବୁଣୁଛନ୍ତି ଯେଉଁମାନେ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ଏବେ ଏଠିକା ଗାଁ ଲୋକ ସବୁ ଏଠିକା ବୁଣା କାମ ଛାଡ଼ି ସୁରଟ ଗଲେଣି, ଏମାନେ ବୁଣା କାମ ଛାଡ଼ିକି ଆପଣଙ୍କର ରାଜମିସ୍ତ୍ରୀ କାମ କଲେଣି, ଅନ୍ୟ ବୃତ୍ତିକୁ ମଧ୍ୟ ଏମାନେ ଛାଡ଼ିଲେଣି, ଏଥିପାଇଁ ମିଳୁନି। ଏଇ ମାଆଙ୍କୁ ପଚାରନ୍ତୁ, ସେ ଦିନକୁ 70-80 ଟଙ୍କା ପାଉଥିବେ ନାହିଁ ସେ ସୂତା ବୁଣିକି, ସେ ଭାଇମାନେ ବୁଣାବୁଣି କରିକି ଦିନକୁ 300 ଟଙ୍କା ମଧ୍ୟ ରୋଜଗାର ଠିକରେ କରିପାରୁନାହାନ୍ତି, ଏବଂ ଏମାନେ ସମସ୍ତେ ଭୂମିହୀନ, ଏମାନଙ୍କର ଚାଷବାସ କିଛି ନାହିଁ। ଯେଉଁ କଥା କର୍ମଶାଳା କଥା କହୁଥିଲେ ଘର ଉପରେ ଘର, ଏମାନେ ଯେଉଁ ଦାବି କରୁଛନ୍ତି, ସରକାରଙ୍କ ନିୟମ ଅଛି ଯାହାର କୋଠାଘର ଖଣ୍ଡେ ଥିବ ଆଉ ତାକୁ ଆମେ କର୍ମଶାଳା ପାଇଁ ଆଉ ଖଣ୍ଡେ କୋଠାଘର ଦେବୁ ନାହିଁ। କିନ୍ତୁ ଆଙ୍କର ଯେଉଁ କଥା ହେଉଛି ଚଳିବା ପାଇଁ ଆଉ କୌଣସି ଜାଗାରେ ଜମି ନାହିଁ, ଛୋଟିଆ ଖଣ୍ଡେ ଜାଗା, ଭାଇ ଭାଇ ଭାଗ ହେଇକି ଆହୁରି ପୁଣି ଛୋଟ ହେଇଯାଇ ସେ ଜାଗାଟି, ବହୁ କଷ୍ଟ କରି ସେମାନେ କୋଠାଘର ଖଣ୍ଡେ କରିଛନ୍ତି, ମାନେ ତାଙ୍କ ଜୀବନ ସମସ୍ତ ସଞ୍ଚୟ ସାରି କୋଠାଘର ଖଣ୍ଡେ କରିଛନ୍ତି। ତେଣୁ ଆଉ ଯଦି କର୍ମଶାଳା ତାଙ୍କୁ ମିଳିବ ତାହେଲେ ଆଉ ଜାଗା କେଉଁଠି ଅଛି ସେମାନେ କର୍ମଶାଳା କରିବେ? ସେଇଥିପାଇଁ ସେମାନେ କହୁଛନ୍ତି ଆମ ଘର ଉପରେ ଆଉ ଖଣ୍ଡେ ଘର କରେଇ ଦିଅ, ଏ ନିୟମକୁ ପରିବର୍ତ୍ତନ କର। ନାଇଁ ସରକାରଙ୍କ ଯୋଜନାର ଅଛି ଯେ ହାଉସ୍ କମ୍ ୱାର୍କ ସେଡ୍, ଆଜ୍ଞା, ତା ମାନେ କ'ଣ? ମାନେ ଯେଉଁଠି ରହିବେ ହାଉସ୍ କମ୍ ୱାର୍କ ସେଡ୍, ସେଠି କାମ କରିବା ପାଇଁ ବ୍ୟବସ୍ଥା ମଧ୍ୟ କାମ କରିବେ, ହେଉଛି କି ସେଟା? ତେଣୁ ଆଙ୍କର ଯେହେତୁ ଜାଗା ନାହିଁ, ଯେଉଁ କଥା କହିଲେ ଯେ ଆମେ ମାନେ ଶୌଚ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଗୋଟେ ଜାଗା ନାହିଁ, ତେଣୁ ଯେଉଁ ଛୋଟିଆ ଘର ଖଣ୍ଡେ ସେମାନେ କରିଛନ୍ତି ସେ ଘର ଉପରେ ଆଉ ଗୋଟେ ଘର କଲେ ସେମାନେ ସେଠି କର୍ମଶାଳା କରିପାରିବେ, ରହିବି ପାରିବେ, ବୁଣାବୁଣି କରିପାରିବେ। ଆଉ ଗୋଟେ କଥା ଆପଣ ପଚାରୁଥିଲେ ଯେ ଏଇ ଯେଉଁ ଏତେ ସବୁ ଯୋଜନା ହେଉଛି କାହିଁକି ଲୋକମାନେ ଜାଣିପାରୁନାହାନ୍ତି, ତ ଏଇଟାକୁ ମଧ୍ୟ ଓଡ଼ିଶା ଶିଳ୍ପୀ ମହାସଂଘ ଅନୁଭବ କରିଥିଲା। 2017 ସେପ୍ଟେମ୍ବର ମାସରେ ଆପଣ ଜାଣିଥିବେ ଯେ ଏ କ୍ଷେତ୍ର ଗୋଟେ ହେଉଛି ଆକୁ ପ୍ରୋତ୍ସାହନ ଜରୁରୀ ଅଛି, ଇଏ କ୍ଷେତ୍ର ମିଲ୍ ମାଲିକମାନଙ୍କ ସହିତ କେବେ ହେଲେ ମାନେ କମ୍ପିଟ୍ କରିପାରିବେ ନାହିଁ, ତେଣୁ ଆକୁ ସବୁବେଳେ ପ୍ରୋତ୍ସାହନ, ମାନେ ଆକୁ କ'ଣ କହିବା, ଯେମିତି ଗୋଟେ ଲତା ଗଛ ବଢ଼ିବା ପାଇଁ ତାକୁ ସବୁବେଳେ ଗୋଟେ ଦରକାର ମଞ୍ଚା, ନହେଲେ ସେ ବଢ଼ିପାରିବନି, ଫଳ ଠିକ୍ ହେବ ନାହିଁ। ତ ଏଇ ଯେଉଁ ବୁଣାକାର ଶିଳ୍ପୀମାନଙ୍କ ପାଇଁ ସବୁବେଳେ ପ୍ରୋତ୍ସାହନର ଆବଶ୍ୟକତା ଅଛି, କିନ୍ତୁ କଲେ କ'ଣ, ଏ କ୍ଷେତ୍ରରେ କୌଣସି ଟ୍ୟାକ୍ସ ନଥିଲା। 2017 ବେଳକୁ କେନ୍ଦ୍ର ସରକାର GST ଲଗାଇଦେଲେ ଶିଳ୍ପୀ ବୁଣାକାର କ୍ଷେତ୍ରରେ, ଯାହାକୁ ନେଇକି ଏମାନେ ମାନେ ବହୁତ ହନ୍ତସନ୍ତ ହେଉଛନ୍ତି, କାରଣ ଆପଣ ଜାଣିଛନ୍ତି ଲିଟେରାସି ରେଟ୍ ଏ କ୍ଷେତ୍ରରେ ଏତେ ନାହିଁ, ଏମାନେ GST ଭଳିଆ ଗୋଟେ ଜଟିଳ ପ୍ରକ୍ରିୟାରେ ସାମିଲ ହେବା ବହୁତ କଷ୍ଟ, ଇଏ ଗୋଟେ କଥା ଗଲା। ତାପରେ ଆମେ ଏଇ କଥା ଅନୁଭବ କଲୁ ଯେ ଏମାନଙ୍କ ପାଖରେ କେମିତି ହେଉଛି ଏ ତଥ୍ୟ ସବୁ ପହଞ୍ଚିବ, କେନ୍ଦ୍ର ସରକାର କ'ଣ କରୁଛନ୍ତି, ରାଜ୍ୟ ସରକାର କ'ଣ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିକି ଗୋଟେ କଲୁ ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ, ଯାହାକୁ 2018 ମାର୍ଚ୍ଚ 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଯାହାର 19 ଜଣ ଶିଳ୍ପୀ ବୁଣାକାର ସଦସ୍ୟ ରହିଲେ। କିନ୍ତୁ 2019 ଯେତେବେଳେ ମେ ମାସରେ ନୂଆ ସରକାର ଆସିଲା ତାକୁ ତୁରନ୍ତ ସେମାନେ ବନ୍ଦ କରିଦେଲେ, କାରଣ ସେମାନେ ସେଇ ଯେଉଁ ପରିଷଦ ହେଇଥିଲା ଏଇଥିପାଇଁ ଯେ ସେଥିରେ ଆମର ବୁଣାକାର ଶିଳ୍ପୀମାନଙ୍କ ପ୍ରତିନିଧିତ୍ୱ ରହିବ, କ'ଣ ସରକାର କରୁଛନ୍ତି ତାକୁ ପ୍ରଶ୍ନ ସେମାନେ ପଚାରିପାରିବେ, ବା ଆଙ୍କ କ୍ଷେତ୍ରରେ କ'ଣ ସମସ୍ୟା ରହୁଛି ଗ୍ରାଉଣ୍ଡ ଲେବୁଲରେ ଗ୍ରାସ ଲେବୁଲରେ ସେମାନେ ସରକାରକୁ ଜଣାଇପାରିବେ, କାରଣ ସେଇଟା କିଛି ଅଫିସରମାନଙ୍କର ବା ନେତାଙ୍କର ହେଲା ହଜମ ହେଲାନି, ବନ୍ଦ ହେଲା, ହଁ ତା ବନ୍ଦ କରିଦେଲେ 2019 ବନ୍ଦ କରିଦେଇଛନ୍ତି, ଆଚ୍ଛା ନୂଆ ସରକାର ସେ ବନ୍ଦ କରିଦେଲେ। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ ନୂଆ ସରକାର କ'ଣ, ସେଇ ସରକାର ତ ଚାଲିଛି 22 ବର୍ଷ, ହଁ ସେ ଯେତେବେଳେ ଆସିଲେ ବନ୍ଦ କରିଦେଲେ ତାଙ୍କୁ ମାନେ ଆଉ ଗୋଟେ ସରକାରଙ୍କର ଆଉ ଗୋଟେ ପାଳି ଯେତେବେଳେ ଆରମ୍ଭ ହେଲା ଖାଲି ସେତିକି ନୁହେଁ, 20 କୋଟି ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଦେଇଥିଲେ ଯେ ବୁଣାକାର ଶିଳ୍ପୀ କ୍ଷେତ୍ରରେ ଖର୍ଚ୍ଚ ହେବା ପାଇଁ, ତାକୁ ମଧ୍ୟ ଟଙ୍କାଟେ ଖର୍ଚ୍ଚ କରିଦେଲେନି, ଏବଂ ଚକ୍ରାନ୍ତ କରିକି ପରିଷଦର ନା ଅଫିସ୍ ଦେଲେ ନା ତାଙ୍କର କର୍ମଚାରୀ ଦେଲେ, ଏମିତି କରିକି ତାକୁ ପୁରା ମାନେ ଅବସ୍ଥା ତାର ଆମ ପାଖରେ ତ ଶାସକ ଦଳର କେହି ନାହାନ୍ତି, ଆପଣ ଯେଉଁ କଥା କହୁଛନ୍ତି ସାଙ୍ଘାତିକ କଥା, ଆଜ୍ଞା ଯଦି ଗୋଟିଏ ସରକାର ପୁଣି ଆଉ ଗୋଟେ ପାଳିକି ଆସିଲା ପରେ ପୂର୍ବ କଥା କହିଥିବା କଥାକୁ ପାଳନ କଲେ ନାହିଁ, 20 କୋଟି ଘୋଷଣା ହେଲା, 20 କୋଟି କାର୍ଯ୍ୟକାରୀ ହେଲାନି, ଏଇଠି 30 କୋଟି ଘୋଷଣା ହେଲା, 30 କୋଟି କାର୍ଯ୍ୟକାରୀ ହେଲାନି, ତାର ଉତ୍ତର କିଏ ଦେବ? ସରକାରଙ୍କର କର୍ମଚାରୀ ଦେବେ ନହେଲେ ସରକାରୀ ଦଳର ଲୋକ ଦେବେ? ଆମ ପାଖରେ ନା କର୍ମଚାରୀ ଅଛନ୍ତି ନା ଏଇଠି ସରକାର ଦଳର କେହି ଆସିନାହାନ୍ତି, ଏଇଥିପାଇଁ ଆସିନାହାନ୍ତି, ବୋଧେ ହୁଏ ଉତ୍ତର ଦେବାକୁ ପଡ଼ିବ। ଆମେ ଡାକିଥିଲୁ ମହାପଞ୍ଚାୟତରେ, ଯେହେତୁ ସରକାରୀ ଦଳ ବା ଶାସକ ଦଳକୁ ସବୁବେଳେ ଉତ୍ତର ଦେବାକୁ ପଡ଼େ, ଏଇଠି ଉତ୍ତର ଦେବାକୁ ପଡ଼ିବ ବୋଲି ବୋଧ ହୁଏ ସେମାନେ ଆସିନାହାନ୍ତି। ସେଇଠି ମଧ୍ୟ ଆଉ ଗୋଟେ କଥା କହିବାକୁ ଚାହିଁବି ଶାନ୍ତିଭୂଷଣ, ଯେ 2019 ମାର୍ଚ୍ଚ 5 ତାରିଖରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଟିଭିରେ ମଧ୍ୟ ସ୍କ୍ରଲ ଆସିଲା, ପେପରରେ ଆସିଲା, ଯେ ଆମେ ଶିଳ୍ପୀ ବୁଣାକାରଙ୍କର ଯେଉଁ ମାସିକ ଆର୍ଥିକ ସହାୟତା ରାଶି ଅଛି, ବୁଣାକାର ମାତ୍ର 500 ପାଉଛି, ଏଠି ମଧୁବାବୁ ଯୋଜନାରେ 500 ମିଳୁଥିଲା ବେଳେ ବୁଣାକାର ପେନ୍ସନ୍ ଯୋଜନା ମାତ୍ର ସେ 500 ଟଙ୍କା ଅଛି ମିଳୁଛି ସମସ୍ତଙ୍କୁ।
ଯଦି ସ୍ୱାମୀ ପାଉଛି ସ୍ତ୍ରୀ ପାଉନି ଏଇଟା ଗୋଟେ ସମସ୍ୟା ହେଉଥିଲା ଆପଣ କହୁଥିଲେ ସ୍ୱାମୀ ପାଉଛି ସ୍ତ୍ରୀ ପାଉନି ତାହେଲେ ଇଏ କ'ଣ ତାର ଅର୍ଥ ହେଲା ଯଦି ସେଠି ମଧୁବ ସ୍କିମରେ ପାସ୍ ହେଲା ତାହେଲେ ସ୍ୱତନ୍ତ୍ର ବୁଣାକାରମାନଙ୍କ ଯେଉଁ ପେନ୍ସନ୍ ସ୍କିମ୍ ସେଥିରେ ସେମାନେ ଅଧିକ କ'ଣ ପାଇଲେ ଅଧିକ କ'ଣ ଏଥିରେ ହେଲା ତେଣୁ ଆମେ ସେଥିରେ ଦାବି କରିଥିଲୁ ଯେ ପ୍ରତି ଶିଳ୍ପୀ ବୁଣାକାରଙ୍କୁ ଆପଣ ଯେଉଁମାନଙ୍କର ବୟସ 50 ବର୍ଷରୁ ଅଧିକ ହେଇଗଲାଣି କଳାକାର ପାଉଛନ୍ତି ତ ଆକୁ ମଧ୍ୟ 3000 ଟଙ୍କା ଦିଆଯାଉ ଶେଷକୁ ଆମେ କହିଲୁ ଯେ 3000 ଟଙ୍କା ନ ଦେଇପାରୁଛନ୍ତି କଳାକାର ଭଳିଆ 1200 ଟଙ୍କା ଦିଅନ୍ତୁ ତାଙ୍କୁ 2019 ମସିହା ମାର୍ଚ୍ଚ 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆଯାଏ କଲେ ନାହିଁ ତେଣୁ ଯେଉଁ କଥା ଆପଣ କହୁଥିଲେ ଯେ ଘୋଷଣା ବହୁତ ହେଉଛି ଘୋଷଣା ରହୁଛି କାର୍ଯ୍ୟକାରୀ କରିବାକୁ ନାହିଁ କାହାକୁ ଦୁଃଖ କହିବା